ଅତୀତ ହେଉଛି ଆମ ଜୀବନର ବର୍ତ୍ତମାନ ଓ ଭବିଷ୍ୟତର ମାର୍ଗଦର୍ଶିକା। ଅତୀତରେ ଘଟିଯାଇଥିବା ଘଟଣା ସବୁ ଆମ ହୃଦୟରେ ସ୍ମୃତି ହୋଇ ରହିସାରିଛି। ସେ ସୁଖର ସ୍ମୃତି ହେଉ ଅବା ଦୁଃଖର। ସୁଖର ସ୍ମୃତିକୁ ଆମେ ଅତି ଆନନ୍ଦ ଓ ଉଲ୍ଲାସର ସହ ପାଳନ କରିଥାଉ, କିନ୍ତୁ ଦୁଃଖର ସ୍ମୃତି ଆମ ମନରେ ବିଷାଦ ଭରିଦିଏ ସତ। ସେଥିରୁ ମୁକ୍ତ ହୋଇ ଏକ ନୂଆ ଜୀବନ ଜୀଇବାର ଖୋରାକ ଯୋଗାଇଥାଏ। ସେଇଥିପାଇଁ ତ ଅତୀତକୁ କେବେ ବି ଭୁଲି ହୁଏ ନା। ଅତୀତର ସ୍ମୃତିରାଜିରେ କଟାଇଥିବା ବିଶେଷ ମୁହୂର୍ତ୍ତକୁ ଜୀବନର କେବେ ବି ଭୁଲି ହୁଏନି। ଅତୀତରୁ ଆମେ ଅନେକ କିଛି ଶିକ୍ଷା ପାଇଛୁ, ଯାହା ଆମ ଭବିଷ୍ୟତ ଓ ବର୍ତ୍ତମାନ ଜୀବନକୁ ସୁଦୃଢ଼ କରିବାରେ ସହାୟକ ହୋଇଥାଏ।